କୋରାପୁଟ ଜିଲ୍ଲା କୋଡିଙ୍ଗାମାଳିରୁ ଖଣି ଉତ୍ତୋଳନ କରିବାକୁ ଚୁକ୍ତି କରିଥିବା ପାୟୋନିୟର କମ୍ପାନୀ ବିରୋଧରେ ବଢ଼ୁଛି ଅସନ୍ତୋଷ। ଏନେଇ ରାଲି ଓ ବିକ୍ଷୋଭ ମାଧ୍ୟମରେ ପ୍ରତିବାଦ କରିଛନ୍ତି ଲୋକେ। ତୁରନ୍ତ ପାୟୋନିୟର କମ୍ପାନୀର ଚୁକ୍ତିକୁ ବାତିଲ କରାଯାଉ ବୋଲି ଜିଦ୍ ଧରି ଲକ୍ଷ୍ମୀପୁର ବ୍ଲକ ସଦର ମହକୁମା ଘୋଡ଼ାବନ୍ଧ ଆମ୍ବତୋଟାଠାରୁ ଶହ ଶହ ଲୋକ ପାୟୋନିୟର କମ୍ପାନୀ ବିରୋଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ବାହାରି କମ୍ପାନୀ ଫାଟକ ନିକଟରେ ପହଞ୍ଚିଥିଲେ। ପାଇପଲାଇନ୍ ହେଉଛି କୋଡ଼ିଙ୍ଗାମାଳି। ଏ କୋଡ଼ିଙ୍ଗାମାଳି ଦ୍ୱାରା ଦୀର୍ଘ ଦିନରୁ ଆମ ପୁରୁଷ କମେ ଆମେ ବଞ୍ଚିକିରି ଆସୁଥିଲୁ। ଆଉ ସେଇ ଆଶା ଭରସା ନେଇକିରି ସରକାରଙ୍କ ମାଧ୍ୟମରେ ଯେଉଁ ଖଣି ଅଛି ସେ ଖଣିଟା ଦ୍ୱାରା ଆମ ଅଞ୍ଚଳରେ କମ୍ପାନୀ ତିଆରି ହେଲେ ଏ ଖଣି ଦ୍ୱାରା ଆମ ଅଞ୍ଚଳର ବେକାର ଯୁବକମାନେ ଯୁବତୀମାନେ ଯେଉଁଟା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ସେହି ସ୍ୱପ୍ନ ଆମର ପୂରଣ ହେବ ବୋଲି ଆମର ଯେଉଁ ଆଶା ଥିଲା। କିନ୍ତୁ ଦୁଃଖର ବିଷୟ, ଦୁଃଖ ଏବଂ ପରିତାପ ବିଷୟର କୋଡ଼ିଙ୍ଗାମାଳିକୁ ତ ଆମର କଞ୍ଚାମାଲ 2017 ମସିହାରୁ 3 ମିଲିୟନ ଟନ୍ ଦିଆଯାଉଛି ବେଦାନ୍ତ କମ୍ପାନୀ ଓଡ଼ିଶାରେ ପ୍ରୋଜେକ୍ଟକୁ ଦିଆଯାଉଛି। ତାର ସାଥିରେ ଆନ୍ଧ୍ର କମ୍ପାନୀର ଗୋଟେ ପୟୋନିର ନାମକ କମ୍ପାନୀକୁ କଞ୍ଚାମାଲ ଦେବା ପାଇଁ ଯେଉଁ ସରକାର ସ୍ଥିର କରିଛନ୍ତି ତାକୁ ଅଞ୍ଚଳର ଜନସାଧାରଣ ତୀବ୍ର ବିରୋଧ କରିଛନ୍ତି। ଆଜି ଆପଣ ଦେଖିଲେ ଏଇ ଯେଉଁ ବିରୋଧ এটা ସବୁଦିନ ପାଇଁ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ପୟୋନିର କମ୍ପାନୀକୁ ଖଣି ଦେବା ପାଇଁ ସରକାର ପ୍ରତ୍ୟାହାର ନ କରିଛନ୍ତି। ମୁଁ ମଧ୍ୟ ଗୋଟେ ସରକାରୀ ଦଳର ଗୋଟେ ସଦସ୍ୟ, ସରକାରୀ ଦଳର ଗୋଟେ ବାଜପାର ଗୋଟେ ସଦସ୍ୟ। ସରକାର ଯାହା ନିଷ୍ପତ୍ତି କରିବ ଜନସାଧାରଣ ଯଦି ସପକ୍ଷରେ ଥିବ ତାକୁ ଆମେ ସ୍ୱାଗତ କରିବୁ। ଜନସାଧାରଣ ଯୁଆଡ଼େ ଆମେ ସରକାରୀ ଦଳର ସଦସ୍ୟ ହେଲେ ମଧ୍ୟ ଆମେ ଜନସାଧାରଣମାନଙ୍କ ସାଥିରେ ଅଛୁ। ଆଜି ଯେଉଁ ଆନ୍ଦୋଳନ କରାଯାଇଛି ଏଇଟା ଜନସାଧାରଣମାନଙ୍କର, ଏଇଟା ବ୍ୟକ୍ତିଗତ କୈଳାସ କୁଲେସିକାଙ୍କର ନୁହଁ। ତେଣୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ, କାଲି ମଧ୍ୟ ମୁଁ ପ୍ରେସ୍ ମିଟ୍ରେ ଅନୁରୋଧ କରିଥିଲି ଓଡ଼ିଶା ସରକାରଙ୍କୁ ଏବଂ ଭାରତ ସରକାରଙ୍କୁ ଯେଉଁ ପୟୋନିର କମ୍ପାନୀକୁ ଯେଉଁ କଞ୍ଚାମାଲ ଦେବା ପାଇଁ 8,000 ମେଟ୍ରିକ୍ ଟନ୍ ନା କ'ଣ ଦେବେ ବୋଲି ଶୁଣୁଛୁ ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଓଡ଼ିଶାରେ ଯେ କମ୍ପାନୀ କରିବାକୁ ଯାଉଛି ସେ କମ୍ପାନୀ ପାଇଁ କଞ୍ଚାମାଲ ସୁରକ୍ଷିତ ରଖନ୍ତୁ। ଦେଖନ୍ତୁ ଦୀର୍ଘ 17 ବର୍ଷ ହେଲା 2007-8 ମସିହାରେ ଆଦିତ୍ୟ ବିର୍ଲା ନାମକ କମ୍ପାନୀଟି ନିର୍ମାଣ କରିବା ପାଇଁ ରାୟଗଡ଼ା ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର ବର୍ଡରରେ ଯେଉଁ ସ୍ୱପ୍ନ ଥିଲା 17 ବର୍ଷ ହେଲା କମ୍ପାନୀ ହେଇପାରିଲାନି, ପୂର୍ବ ସରକାର କରିପାରିଲେ ନାହିଁ। ଆଜି ନୂତନ ସରକାର ଆସିଲା ପରେ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଲା, କମ୍ପାନୀର ଡବଲ ଇଞ୍ଜିନ୍ ସରକାର ଆସିଲା, ଗ୍ରୀନ୍ ସିଗ୍ନାଲ ମିଳିଲା ଏବଂ ଖୁସି ମଧ୍ୟ ଏ ଅଞ୍ଚଳବାସୀ, କମ୍ପାନୀର କାର୍ଯ୍ୟ ମଧ୍ୟ ଚାଲିଛି। କିନ୍ତୁ ଆମେ ଭାବୁଛୁ ଯଦି ଏଠି କଞ୍ଚାମାଲ ନାହିଁ, ଚୁଲି ଗୋଟେ ତିଆରି ହେଇଯିବ, ହଣ୍ଡାହାଣ୍ଡି ରେଡି ହେଇଯିବ, କିନ୍ତୁ ଚାଉଳ ନଥିବ, ସେ କମ୍ପାନୀ କରିକି ଲାଭ କ'ଣ? ଆମର ଏଠି ଡବଲ ଇଞ୍ଜିନ୍ ସରକାର ଅଛି, ଆମେ ଡବଲ ଏଠି ଲାଭ ନେବାକୁ ଚାହୁଁଛୁ। କେମିତି ଆମ ଅଞ୍ଚଳରେ କମ୍ପାନୀ ହେବ, କମ୍ପାନୀର ଲାଭ ନେବୁ, କୋଡ଼ିଙ୍ଗାମାଳି ମଧ୍ୟ ଆମ ଅଞ୍ଚଳର, କୋଡ଼ିଙ୍ଗାମାଳିରେ ମଧ୍ୟ ଆମେ ଲାଭ ନେବୁ। CSR ର ବେନିଫିଟ୍ ଆମେ ପାଇବା ପାଇଁ ଚାହୁଁଛୁ। ପୟୋନିରକୁ ବିରୋଧ କରାଯିବ, ଓନ୍ଲି ଫର ପୟୋନିର, ବେଦାନ୍ତକୁ ବି ବିରୋଧ କରାଯିବ। ଓନ୍ଲି ଫର ପୟୋନିରକୁ ବିରୋଧ କରାଯାଉଛି। ବେଦାନ୍ତ ତ 17 ମସିହାରୁ ସେ 3 ମିଲିୟନ ଟନ୍ ଚାଲିଛି, ଓଡ଼ିଶା ସରକାର ଦେଉଛନ୍ତି, ଯେହେତୁ ସେ ଓଡ଼ିଶାରେ କମ୍ପାନୀ କରିଛି। ତାକୁ ଲୋକ ଏଇ ଗ୍ରାମ ସଭା ଏଇ ଝଲାଗୁଡ଼ାରେ ହେଇଥିଲା, ଲୋକ ସମର୍ଥନ କଲେ, ଯଦ୍ୱାରା ହେଲା ଆଜି ପୟୋନିର କମ୍ପାନୀକୁ ଲୋକ ବିରୋଧ କରୁଛନ୍ତି। ଆକୁ ପ୍ରତ୍ୟାହାର କରିବାର ମାନେ ବେଦାନ୍ତ କମ୍ପାନୀକୁ ଲୋକ ସମର୍ଥନ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ଭାବରେ ଏଠି ଭୁଲ ଅଛି। ମୁଁ ଏଇ ଭୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ମୁଁ ଜଣାଇଛି। ଆମ ଅଞ୍ଚଳ ଲୋକଙ୍କ ସାଥିରେ ଆମେ ଯାଇଥିଲୁ ଏ 2-4 ଦିନ ତଳେ ଏବଂ ଆମର ମାନ୍ୟବର ଖଣି ମନ୍ତ୍ରୀଙ୍କୁ ଆମେ ଭେଟ କରିପାରିଲୁ ନାହିଁ, ତାଙ୍କର ପର୍ସନାଲ ସେକ୍ରେଟାରୀଙ୍କୁ ଦେଖିକି ଆମ ଦାବିପତ୍ର ଦେଇକି ଆସିଲୁ ଏବଂ ସେମାନେ ଆମକୁ କଥା ବି ଦେଇଛନ୍ତି ଆମେ ପୟୋନିର କମ୍ପାନୀକୁ ଆଉ କଞ୍ଚାମାଲ ଆମେ ଦେବୁ ନାହିଁ। ଯଦି ତାଙ୍କ କଥା ଯଦି ବିଶ୍ୱାସ ହୁଏ ତ ବହୁତ ଖୁସିର କଥା। କିନ୍ତୁ ଆମ ଅଞ୍ଚଳର ମଧ୍ୟ କିଛି ନେତା, କିଛି ଧନୀ ଶ୍ରେଣୀ ଲୋକ କିମ୍ବା କିଛି ଜ୍ଞାନୀ ଗୁଣୀ କହି ହେଉଥିବା ଲୋକମାନେ ଏଠି ପୟୋନିର କମ୍ପାନୀ ଠାରୁ କିଛି ଲାଭ ନେଇକିରି ଭିତରିଆ ତାଙ୍କ ସାଥିରେ ସମ୍ପର୍କ ରଖିକିରି ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଯେଉଁ ଚକ୍ରାନ୍ତ ଚଲାଇଛନ୍ତି, ସେଥିପାଇଁ ଓଡ଼ିଶା ସରକାର ମୋତେ ଆମମାନଙ୍କୁ ପ୍ରତିଶ୍ରୁତି ଦେଲା ପରେ ବି ବାଧ୍ୟ ହେଇକରି ଆଜି এই ଆନ୍ଦୋଳନଟା ବାହାରିଲା। ଦେଖନ୍ତୁ ବିକାଶ ମଞ୍ଚ ଧାରଣାରେ ବସିଛନ୍ତି ଏବଂ ବେଦାନ୍ତ କମ୍ପାନୀ ପୟୋନିର କମ୍ପାନୀକୁ ଗୋ ବ୍ୟାକ୍ କହୁଛନ୍ତି, ତ ଆପଣ ଖାଲି ପୟୋନିରକୁ ଗୋ ବ୍ୟାକ୍ କହୁଛନ୍ତି। ଆପଣ ଶୁଣନ୍ତୁ, କାହାର ବ୍ୟକ୍ତିଗତ ମତ ତାଙ୍କ କଥା ତାଙ୍କୁ ପଚାରନ୍ତୁ, କିନ୍ତୁ ପୟୋନିର କମ୍ପାନୀ ଆମ ଓଡ଼ିଶାର କମ୍ପାନୀ ନୁହଁ।
आम ओडिशार गोटे लोक मध्य सेठी बेनिफिट पाइबे नाही जदि बेनिफिट पाइबे किछि दलाल लोक बेनिफिट पाइबे एइटी वेदांत कंपनी को कंचामाल जाउची निहाती पक्षे आम अंचलर किछि किछि ड्राइवर भी बंचिसंती किछि गाड़ी एनगेज करी कॉन्ट्रैक्टर होची हेल्पर बंचिसंती किछि लोक झंडा धरि करी बंचिसंती ये सीआरसी रे कि सीएसआर रे कोनोसी उन्नति मूलक कार्य है सीएसआर रे हेई नाही बोली यार दाबी कंपनी को मध्य आमे दाबी जणाइछु कंपनी आगामी दिन रो करबो आ आपण जानिचंती आपण लखीमपुर रे मध्य 4-5 कोटी टंकार मेडिकल हेची लखीमपुर सांगान हाई स्कूल मध्य हेची किछि कांश हेची किंतु जो परिमाण रे हेबा कथा ए पूर्व सरकार रो अवहेला पई हेई नाही आजिर सरकार चाहुचंती समस्त एटी केमती बेनिफिट पाइबे मत बदलै सरकार आपन थरे जाउची मु मिसिबी आम नेता मन को मिसिबी आम सरकार रो मु मिसिबी ए अंचलवासी समस्या विषय जनइबी अंचल दाबी को जनइबी सरकार निहती शुणे कहीं मत परिवर्तन न करेंगे मत मारिला पोरे नले जनसाधारण लोक गाड़ी चक्कर मोड़ाइला पोरे नहीं पारे हाँ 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 हाँ